Hello friends, good morning, welcome back my channel Ranjita pet Puja and blogs. ତ ସବୁ ଭାଇମାନଙ୍କୁ ହାପି ରାକ୍ଷୀ। ଆକ୍ଚୁଆଲି ରାକ୍ଷୀ, ହାପି ରାକ୍ଷୀ କହିବାକୁ ମାନେ ଗଲେ ଆଗ ଦିନ କହିବା କଥା, କିନ୍ତୁ ମୋ ଭିଡ଼ିଓ ଯାଉ ଯାଉକା ବାସି ରାକ୍ଷୀ ହେଇଯାଇଥିବ। ତ ଏଇଟା ତ ରାକ୍ଷୀ ପରଦିନ ହିଁ ଭିଡ଼ିଓ ଯିବ, ସେଇଥିପାଇଁ ବାସି ହେଇଯିବ ମୁଁ କହୁଛି। ଆଉ କ'ଣ କରିବା, ଭିଡ଼ିଓ ଏମିତି ସବୁବେଳେ ଦିନେ ତ କରି ହେଉନି। ଦିନେ ଛାଡ଼ିକି ଦିନେ ବନେଇଲା ବେଳକୁ ସବୁ ଜିନିଷ ପଛୁଆ ହିଁ ହେଇଯାଉଛି। ଆଉ ରାକ୍ଷୀରେ ଆଉ ମାନେ ଏ ବର୍ଷ ରାକ୍ଷୀ ମାନେ ଏତେ ଖରାପରେ ଗଲା, ଆଉ କୁହନ୍ତୁନି। ମାନେ ରାକ୍ଷୀ ଦିନ ଏତେ ବର୍ଷା, ସବୁଆଡ଼େ ତ ବର୍ଷା ଲାଗି ରହିଛି, ପ୍ରାୟ ଲଘୁଚାପ ବର୍ଷା। ଆଉ ରାଉରକେଲା ତ ଏତେ ବର୍ଷା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଦିନ ରାତି ଖାଲି ବର୍ଷା ଯେ ବର୍ଷା। ଘରୁ ମାନେ ବାହାରି ବି ହେଉନି ବାହାରକୁ। ଆଉ କି ରାକ୍ଷୀ ଆଣିବ କରିବ? ରାକ୍ଷୀ ଦୋକାନ ବି ସବୁ ଭାଙ୍ଗି ଭୁଙ୍ଗା କୁଆଡ଼େ ଗଲାଣି। ବର୍ଷାକୁ କିଏ ବାହାରକୁ ବାହାରିବ? ତଥାପି ତ ରାକ୍ଷୀ କରିବାକୁ ହିଁ ହେବ। ଆଉ ମାନେ ଆମ ଘରେ ତ ଆଉ କେହି ନାହାନ୍ତି, ମୋର ତ ଝିଅ ନାହିଁ ଯେ ରାକ୍ଷୀ ବାନ୍ଧିବ ତା ଭାଇଙ୍କୁ। କିନ୍ତୁ ଝିଅ ନଥିଲେ କ'ଣ ହେଲା, ମୋ ଭାଇର ତା ଝିଅମାନେ, ଭଉଣୀ ଝିଅମାନେ ଆଉ ଆମ ଭାଣିଜୀମାନେ, ସେମାନେ ସବୁ ବର୍ଷ କିନ୍ତୁ ରାକ୍ଷୀ ପଠାନ୍ତି ଏମାନଙ୍କ ପାଇଁ। ଆଉ ସେ ରାକ୍ଷୀ ପଠେଇଥିଲେ ଆଗରୁ, ଯାହା ରାକ୍ଷୀ ବାନ୍ଧିକି ହିଁ ଘରେ ବସିଥିଲା ଆଉ ଖାଇ ପିଇକି, ଆଉ କିଛି ନାହିଁ। ଆଉ ଶେଷରେ ସାନ ନଣନ୍ଦ ପାଖେ ରହୁଛନ୍ତି, ସିଏ ଆସିଥିଲେ ତାଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବାକୁ। ତାଙ୍କର ବି ବଡ଼ ଅସୁବିଧା ହେଇଗଲା ସକାଳୁ ସକାଳୁ, ମାନେ ଭାରି ଦୁର୍ଘଟଣା ତାଙ୍କ ସହିତ। ରାକ୍ଷୀ ବାନ୍ଧିବାକୁ କ'ଣ ଆସିବେ, ତାଙ୍କ ହାତ ଭାଙ୍ଗିକି ରହିଲା। ଆଉ କ'ଣ କରିବେ, ଡକ୍ଟରକୁ ଦେଖେଇକି ପ୍ଲାଷ୍ଟର କରିକି ଆସିଲେ। ଶେଷକୁ ଭାଇମାନେ ତ ରାକ୍ଷୀ ବାନ୍ଧିବ ବାଧ୍ୟ ହୋଇକି ଆସିଛନ୍ତି ଆଉ ରାକ୍ଷୀ ବାନ୍ଧିକି ଗଲେ। ଆଉ କାଲି ଦିନଟା କିନ୍ତୁ ଭାରି ମନ ଦୁଃଖ। ଇଆଡ଼େ ମାନେ ରାକ୍ଷୀ ଦିନଟା ବୋଲି ଖୁସି ହେଲା, ଆଉ ତାଙ୍କ ହାତ ଭାଙ୍ଗିକି ସାନ ନଣନ୍ଦଙ୍କ ରହିଲା, ସେଇଥିପାଇଁ ବି ମନ ଦୁଃଖ। ଆଉ ରାକ୍ଷୀରେ ଆଉ ସେଇଥିପାଇଁ ବେଶୀ କିଛି ଆଉ ମୁଁ ଭିଡ଼ିଓ ବନେଇନି, ଅଳ୍ପ ଯେତିକି ଯାହା ବନେଇଛି। ଆଉ ସେଇଥିପାଇଁ ଭିଡ଼ିଓଟାକୁ ଦେଖନ୍ତୁ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, କେତେ ବର୍ଷା, ମାନେ ଦିନ ରାତି 4 ଦିନ ହେଲା ବର୍ଷା ହେଉଛି ଯେ ସେ ବନ୍ଦ ହେବାର ହିଁ ନାହିଁ। ମାନେ ପୁରା ବର୍ଷା ହିଁ ବର୍ଷା, ଖାଲି ସକାଳୁ ରାତି ପର୍ଯ୍ୟନ୍ତ ଖାଲି ବର୍ଷା ହିଁ ଚାଲିଛି। କେତେବେଳେ କେମିତି ମଝିରେ ଟିକେ ଛାଡ଼ି ଯାଉଛି, ନହେଲେ ନାହିଁ ପୁଣି ଆଉଥରେ ବର୍ଷା। ଦେଖନ୍ତୁ, ଏତେ ବର୍ଷାରେ କିଏ କେତେ ବାହାରିବ ଘରୁ? ଆଜି ଏଥରକ ରାକ୍ଷୀ ପୁରା ବର୍ବାଦ ହେଇଗଲା ଆମର, କିଛି ମାନେ ମଜା ନାହିଁ ରାକ୍ଷୀରେ। ହେଲେ ବି ଯାହା ଯେମିତି ଯାହା ହେଲେ କରିଦେଇଛୁ ଟିକେ ରାକ୍ଷୀ। ତ ଏଇଠି କ'ଣ କରିଛି ନା, ରାକ୍ଷୀ ଥିଲା ବୋଲି ମୁଁ ଘରେ ଟିକେ କାକରା ପିଠା ଛାଣିଥିଲି। ଆଉ ପୂଜାପୂଜି ତ ଟିକେ ହେଲା, ତାପରେ ଖାଇବା ବି ହେଲା। ଆଉ ଏ ବର୍ଷାକୁ ଆଉ କିଛି କରିବାକୁ ବି ଇଚ୍ଛା ନାହିଁ। ତ ନଣନ୍ଦମାନେ ତ ଘରକୁ ଆସିଥିଲେ ଆଉ ସେମାନେ ଟିକେ ଟିକେ ଖାଇଲେ। ତ ଆଉ କିଛି ଅଧିକା ଆଉ କିଛି କରିନି, ଖାଲି ଭାତ, ଡାଲି, ପନିର ତରକାରୀ, ମିକ୍ସ ଭଜା, ଖଟା ଏମିତି ସବୁ କରିଦେଇଥିଲି। ଖାଇ ପିଇ ଗଲୁ। ଆଉ ମୁଁ ସେଗୁଡ଼ା ସବୁ ଭିଡ଼ିଓ ଆଉ କିଛି ମୁଁ ଆଉ ବନେଇ ପାରିଲିନି, ମୋତେ ଆଉ ଭଲ ଲାଗିଲାନି କିଛି ଭିଡ଼ିଓ କରିବାକୁ। ସେମିତି ବି ବର୍ଷାକୁ ଦେହ ବି ଭଲ ଲାଗୁନି, ଆଉ ସେଇଥିପାଇଁ ମୁଁ କିଛି ଭିଡ଼ିଓ ଫିଡ଼ିଓ ଆଉ ବେଶୀ କିଛି ବନେଇନି। ତ ମୋ ପୁଅ ଆଉ ଦୁଇ ଜଣ ଭଣଜା ବସିଛନ୍ତି ଆଉ ରାକ୍ଷୀକି ଦେଖାଉଛନ୍ତି ତାଙ୍କ ରାକ୍ଷୀ। ପିଲାମାନଙ୍କ କ'ଣ, ଯାହା ହେଲେ ବି ପିଲାଙ୍କ ଖୁସି ରାକ୍ଷୀ ବାନ୍ଧିବାକୁ। ତ ସେଇଠି ବସି ରାକ୍ଷୀ ଦେଖାଉ। ତ ଏଇଠି ଦେଖନ୍ତୁ, ମୋ ସାନ ନଣନ୍ଦ ଠିଆ ହେଇଛନ୍ତି ଆଉ ହାତ କେମିତି ଭାଙ୍ଗିକି ରଖିଛନ୍ତି। ମାନେ ସକାଳୁ ସକାଳୁ କୁଆଡ଼େ ଯାଇଥିଲେ କଦଳୀ ପତ୍ର ନା ଫୁଲ କ'ଣ ତୋଳିବାକୁ, ଗୋଡ଼ ସ୍ଲିପ୍ କରିଗଲା ଯେ ହାତ ମାଡ଼ ହେଇକି ସେଇଠୁ ହାତ ଜଏଣ୍ଟଟା ଛାଡ଼ି ଯାଇଛି ତାଙ୍କର। ତ କ'ଣ କରିବା, ଭଲ ଦିନମାନଙ୍କରେ ଏମିତି ଗୋଟେ ମାଡ଼ ଯେ ସବୁଦିନ ମନେ ରହିଯିବ, ମାଡ଼ ଖାଇଥିଲି, ହାତ ଭାଙ୍ଗିଥିଲା ବୋଲି। ତ କ'ଣ ହେଇଛି ନା, ଆମେ ସନ୍ଧ୍ୟାବେଳକୁ ଏବେ ମାନେ ମୋ ଯା ଘର ତାଙ୍କ ପାଖରେ ରହୁଛନ୍ତି, ତାଙ୍କ ଘରକୁ ଟିକେ ପଳେଇ ଆସିଥିଲୁ। ତାଙ୍କର ସନ୍ଧ୍ୟା ଟାଇମ୍ରେ ରୋଷେଇ ଫୋଷେଇ ସବୁ ଚାଲିଛି। ଆଉ ସେଇଠି ସବୁ ଖିଆପିଆ ହେଇଗଲା ରାତିରେ। ଆଉ ତ କୁଆଡ଼େ ଯିବାର ହେଲାନି, ସେଥିପାଇଁ ସେଇଠି ଟିକେ ଏପଟ ସେପଟ ହେଇଗଲୁ। ତାପରେ ରାତିରେ ଆମେ ଘରକୁ ପଳେଇ ଆସିଛୁ। ଏବେ ଖିଆପିଆ ଚାଲିଛି, ଖାଇସାରିଲା ପରେ ଘରକୁ ସବୁ ପଳେଇ ଆସିବେ।